ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସରକାର କରିଛନ୍ତି ବଡ଼ ଘୋଷଣା। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ପାଇଛନ୍ତି, ସେମାନେ ଫେରାଇ ପାରନ୍ତି ସମ୍ପୂର୍ଣ୍ଣ ଟଙ୍କା। ହଁ ଦର୍ଶକ ବନ୍ଧୁ, ସରକାରଙ୍କର ଆସିଲା ନୂଆ ନିୟମ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। କାରଣ ଆପଣମାନେ ଯଦି ଗୃହ ନିର୍ମାଣ କରିବା ପୂର୍ବରୁ ଏହି ନିୟମ ଗୁଡ଼ିକ ଜାଣିନାହାନ୍ତି, ତାହେଲେ ଆପଣମାନେ ସରକାରଙ୍କୁ ଫେରାଇ ପାରନ୍ତି ଏହି ସମ୍ପୂର୍ଣ୍ଣ ଟଙ୍କା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ପାଇଛନ୍ତି ଆଉ ସରକାରଙ୍କର ଏହି ନୂଆ ନିୟମ ଅନୁସାରେ ସେହି ଗୃହକୁ ପୂର୍ଣ୍ଣ କରିନାହାନ୍ତି, ତାହେଲେ ଆପଣଙ୍କୁ ଏହି ଗୃହ ନିର୍ମାଣ ବାବଦକୁ ଯେଉଁ ରାଶି ଆପଣଙ୍କୁ ମିଳିଥିବ, ଆପଣ ସରକାରଙ୍କୁ ସେହି ରାଶିଟି ଫେରସ୍ତ କରିବା ପାଇଁ ପଡ଼ିପାରେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସରକାରଙ୍କର ଏହି ନୂଆ ନିୟମ ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ନିୟମ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ 2025-26ରେ ନୂତନ ଗୃହ ପାଇବା ପାଇଁ ଆବେଦନ କରିଛନ୍ତି, ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନଭେମ୍ବର ମାସରେ ସବୁ ନୂତନ ଗୃହ ଗୁଡ଼ିକ ବଣ୍ଟନ କରାଯିବ। ଆଉ ଏହି ନୂତନ ଗୃହ ମିଳିବା ପୂର୍ବରୁ ଏହି ନୂଆ ନିୟମ ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଛି। କାରଣ ଯଦି ଆପଣଙ୍କୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଗୃହ ମିଳୁଛି, କିନ୍ତୁ ଆପଣଙ୍କ ନାମଟି ଯଦି ସରକାର ଆଣିଥିବା ଏହି ନୂଆ ନିୟମ ଭିତରେ ଥାଏ, ତାହେଲେ ଆପଣଙ୍କୁ ଏହି ଗୃହଟି ଦିଆଯିବ ନାହିଁ। ହଁ ଦର୍ଶକ ବନ୍ଧୁ, ସରକାର ଏବେ ନୂଆ ନିୟମ ଘୋଷଣା କରିଛନ୍ତି ଯେ ଯେଉଁମାନେ 2016-17 ମସିହା ଠାରୁ 2024 ମସିହା ଭିତରେ ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପାଇଥିଲେ ଆଉ ସେହି ଗୃହ ନିର୍ମାଣ ପାଇଁ ସରକାରଙ୍କ ଠାରୁ ଯେଉଁ ପ୍ରଥମ କିସ୍ତିଟି ମିଳିଥିବ, ଆଉ ଆପଣ ଯଦି ସେଇ ଟଙ୍କାରେ ଗୃହ ନିର୍ମାଣ କରିନାହାନ୍ତି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କାଟି ସରକାରଙ୍କୁ ଫେରସ୍ତ କରିବା ପାଇଁ ପଡ଼ିପାରେ। ହଁ ଦର୍ଶକ ବନ୍ଧୁ, ସରକାରଙ୍କର ଏବେ ଗୋଟିଏ ନୂଆ ନିୟମ ଆସିଛି, ଯେଉଁ ନିୟମ ଅନୁସାରେ ଆପଣମାନେ ଯଦି ପୂର୍ବରୁ 2025 ମସିହା ପୂର୍ବରୁ ଯଦି ଆପଣଙ୍କୁ ଘର ଦିଆଯାଇଥିଲା ବା ଘର ଆପଣ ପାଇଥିବେ, ଯଦି ସେଇ ଟଙ୍କାରେ ଆପଣ ଯଦି ଗୃହ ନିର୍ମାଣ କରିନାହାନ୍ତି, କୌଣସି କାରଣରୁ ଯଦି ଆପଣ ଗୃହ ନିର୍ମାଣ କରିନାହାନ୍ତି, ତାହେଲେ ଆପଣଙ୍କୁ ତୁରନ୍ତ ଗୃହ ନିର୍ମାଣ କରିବା ପାଇଁ ପଡ଼ିବ। ପୂର୍ବରୁ ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗୃହଟି ଦିଆଯାଇଥିଲା, ତାହାକୁ ଆପଣମାନେ ଯଦି ସମ୍ପୂର୍ଣ୍ଣ କରିନାହାନ୍ତି, ତାହେଲେ ଆପଣଙ୍କୁ ଯେଉଁ 2025 ମସିହା ଠାରୁ ଯେଉଁ ଗୃହ ସବୁ ମିଳିବା ପାଇଁ ଯାଉଛି, ତାହା ଆପଣଙ୍କୁ ମିଳିବ ନାହିଁ। ହଁ ଦର୍ଶକ ବନ୍ଧୁ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାର ପୁରା କଡ଼ାକଡ଼ି ଭାବେ ନିୟମ କରିଦେଇଛନ୍ତି। ଆହୁରି ମଧ୍ୟ ସରକାର କହିଛନ୍ତି ଯେ ପୂର୍ବରୁ ଯଦି ଆପଣଙ୍କ ଘରର ଯେକୌଣସି ସଦସ୍ୟଙ୍କୁ ପୂର୍ବରୁ, ମାନେ 2016-17 ମସିହା ଠାରୁ ଆରମ୍ଭ କରି 2024 ମସିହା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ନୂତନ ଗୃହ ମିଳିଥାଏ ଆଉ ସେହି ଗୃହକୁ ଆପଣମାନେ ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ନୂତନ ଗୃହ ମିଳିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କ ଘର ପରିବାରରୁ ଯେକୌଣସି ଗୋଟିଏ ଲୋକକୁ ଯଦି ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ପୂର୍ବରୁ ଗୃହ ମିଳିଥାଏ, ଯଦି ସେହି ଗୃହଟି ଆପଣମାନେ କୌଣସି କାରଣରୁ କମ୍ପ୍ଲିଟ୍ କରିନାହାନ୍ତି, ଆପଣଙ୍କୁ ଯେଉଁ ନୂତନ ଗୃହ ଆଗକୁ ମିଳିବା ପାଇଁ ଯାଉଛି, ତାହା ମିଳିବ ନାହିଁ। ଆଉ ଏଥିରେ ଆହୁରି ମଧ୍ୟ ସରକାର କହିଛନ୍ତି, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ବରୁ ଯେଉଁ ଗୃହ ଆପଣଙ୍କୁ ମିଳିଥିବ, ତାହା ପୁଣି ଆପଣଙ୍କୁ ଏହି ଅକ୍ଟୋବର ମାସ ଶେଷ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ହିଁ ଯାଇକି ଆପଣଙ୍କ ପରିବାର ସଦସ୍ୟକୁ ଆଉ ଗୋଟେ ନୂତନ ଗୃହ ମିଳିପାରିବ। ଦର୍ଶକ ବନ୍ଧୁ, ଆହୁରି ଗୋଟେ କଥା, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ବରୁ 1,20,000 ଟଙ୍କା ଆପଣଙ୍କୁ ଏଇ ଗୃହ ବାବଦକୁ ମିଳୁଥିଲା, କିନ୍ତୁ ଏବେ ସେଟାକୁ ବଢ଼ାଯାଇ 1,80,000 ଟଙ୍କା ଆପଣଙ୍କୁ ଏଇ ଗୃହ ବାବଦକୁ ଦିଆଯିବ। ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ନୂତନ ଗୃହ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏଇ ନିୟମଟି ପୁରା ଇମ୍ପୋର୍ଟାଣ୍ଟ ଅଛି। ସେମାନେ ଜାଣିବା ନିହାତି ଆବଶ୍ୟକ ଅଛି। କାରଣ ସେମାନେ ଭାବୁଥିବେ ଆମର ଘର ଆସିବ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ଘରଟି କଟିଯାଇଥିବ। ତାହେଲେ ଆପଣମାନେ ଯଦି ପୂର୍ବରୁ ଘର ପାଇଛନ୍ତି, ସେଇ ଘରକୁ ଆଗେ କମ୍ପ୍ଲିଟ୍ କରନ୍ତୁ। ତାର ବାକିଆ ପଇସା ଯେତିକି ଆପଣ ସରକାରଙ୍କ ଠାରୁ ପାଆନ୍ତୁ, ତାପରେ ଯାଇକି ଆପଣଙ୍କୁ ନୂତନ ଗୃହ ମିଳିବ। ଯେମିତିକି ଯଦି ଆପଣଙ୍କର ବାପାଙ୍କର ଯଦି ପୂର୍ବରୁ ଘର ମିଳିଛି, ଯଦି ସେଇ ଘରଟିକୁ ଆପଣ କମ୍ପ୍ଲିଟ୍ କରିନାହାନ୍ତି, ଏପର୍ଯ୍ୟନ୍ତ ଅଧା ପକାଇ ରଖିଛନ୍ତି, ଯଦି ଆପଣ ନୂତନ ଗୃହ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ଗୃହଟି ମିଳିବ ନାହିଁ। କାରଣ ଆପଣଙ୍କ ବାପାଙ୍କର ଯଦି ପୂର୍ବରୁ ଗୃହଟି ଅଧା ହେଇକି ଅଛି, ତାହେଲେ ଆପଣଙ୍କୁ ନୂତନ ଗୃହ ମିଳିବ ନାହିଁ। ତେଣୁକରି ଆପଣ ଯଦି ପୂର୍ବରୁ ପାଇଥିବା ଯେଉଁ ଗୃହକୁ ତାକୁ କମ୍ପ୍ଲିଟ୍ କରାନ୍ତୁ, ତାପରେ ଆପଣଙ୍କୁ ନୂତନ ଗୃହ ମିଳିଯିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଗୋଟେ ନୂଆ ନିୟମର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।